ପନ୍ଦର ଅଗଷ୍ଟ ଜାନୁଆରୀ ଛବିଶରେ ଆମେ ସମସ୍ତେ ଜାତୀୟ ପତାକା ଉଡ଼େଇଥାଉ ହେଲେ ଜାଣିଛନ୍ତି କି ପ୍ରଥମେ ଆମ ଜାତୀୟ ପତାକା କେବେ ଉଡ଼ିଥିଲା ଆଉ ସେତେବେଳେ ଆମ ଜାତୀୟ ପତାକା ଦେଖିବାକୁ କିପରି ଥିଲା ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ବିଭିନ୍ନ ଡିଜାଇନ୍ ସହିତ ଅନେକ ପ୍ରକାର ଜାତୀୟ ପତାକା ବ୍ୟବହାର କରାଯାଉଥିଲା ଚାଲନ୍ତୁ ଆମେ ସେ ବିଷୟରେ ଆଜି ଜାଣିବା ପ୍ରଥମେ ଏହିଭଳିଆ ଜାତୀୟ ପତାକା ଥିଲା ଅଠରଶ ସତାବନ ବ୍ରିଟିଶ ଶାସନ ବିରୁଦ୍ଧରେ ভারতীয় বিধ্রোহ সময়ের মঙ্গল পাণ্ডে পতাকা ভাব শোনাশোনা প্রথমে পতাকা উত্তোলন করা যাই তাপরে জাতীয় পতাক চেঞ্জ করা এইভাবে ডিজাইন করা উনিশশো ছ মসহে সচিদ্র প্রসাদ বসঙ্ দ্বারা কলিকতা কলিকতা পতাকা কিংবা লাালবাল পতাকা ডিজাইন করা যাই যে না হলদিয়া এবং সবুজ রঙ্গ তিনোটি ভূ সমুদ্র লেখা রয়েছে যে বন্দে মাতরম লেখা যাই ଉଣେଇଶହ ଛଅ ମସିହାରେ ଜାତୀୟ ପତାକାର ଡିଜାଇନ୍ ଏଭଳି ଥିଲା ପୁଣି ଉଣେଇଶହ ସାତ ମସିହା ବେଳକୁ ଜାତୀୟ ପତାକୁ ଏଭଳି ପରିବର୍ତ୍ତନ କରାଯାଇଥିଲା ଉଣେଇଶହ ଷୋହଳରେ ପୁଣି ପରିବର୍ତ୍ତନ କରାଯାଇଥିଲା ଯାହା ଉଣେଇଶହ ସତରରେ ଆସିଥିଲା ଉଣେଇଶହ ଷୋହଳ ପିଙ୍ଗାଲି ଭେଙ୍କୟାଙ୍କ ଦ୍ଵାରା ହମ୍ରୁଲ ଫ୍ଲାଗ୍ ଡିଜାଇନ୍ କରାଯାଇଥିଲା ଯେଉଁଥିରେ ଏକ ଧଳା ରଙ୍ଗର ଚନ୍ଦ୍ର ସହିତ ତାରା ରହିଥିଲା ଏବଂ ଏମିତି ସାତଟି ତାରା ସହିତ ଏକ ନାଲି ଏବଂ ସବୁଜ ରଙ୍ଗ ରହିଥିଲା ପୁଣି ଉଣେଇଶହ ଏକୋଇଶ ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ପତାକା ଚେଞ୍ଜ କରିବାର ପ୍ରପୋଜାଲ୍ ଦେଇଥିଲେ ଉଣେଇଶହ ଏକୋଇଶ ମସିହାରେ ମହାତ୍ମା ଗାନ୍ଧୀ ଆତ୍ମନିର୍ଭରଶୀଳତା ଏବଂ ଆର୍ଥିକ ସଶକ୍ତିକରଣ ପ୍ରତୀକ ଭାବରେ କେନ୍ଦ୍ରର ଏକ ସ୍ପିନ୍ ଯୋଗ ସହିତ ଏକ ପତାକା ପ୍ରସ୍ତାବ ଦେଇଥିଲେ ପୁଣି ଉଣେଇଶହ ଏକତିରିଶରେ ଜାତୀୟ ପତାକାକୁ ଚେଞ୍ଜ କରାଯାଇଥିଲା ଉଣେଇଶହ ଏକତିରିଶ କଂଗ୍ରେସ କମିଟି ତ୍ରିରଙ୍ଗା ପତାକାକୁ ସାଫ୍ରନ୍ ଧଳା ଏବଂ ସବୁଜ ରଙ୍ଗର ଷ୍ଟ୍ରାଇପ୍ ସହିତ କେନ୍ଦ୍ରରେ ଚରଖା ରଖାଯାଇଥିଲା ଉଣେଇଶହ ସତଚାଳିଶ ଜୁଲାଇ ବାଇଶ ତାରିଖରେ ଆମ ସମ୍ବିଧାନ ତିରଙ୍ଗା ପତାକାକୁ ଜାତୀୟ ପତାକା ଭାବରେ ଗ୍ରହଣ କଲା ଏବଂ ଚରଖା ସ୍ଥାନରେ ଅଶୋକ ଚକ୍ର ସ୍ଥାନିତ ହେଲା ଏଥିରେ ଚବିଶଟି ଅର ଅଛି ଏବେ ଯେଉଁ ଆମେ ଯେଉଁ ଜାତୀୟ ପତାକା ଉଡ଼ାଉଛେ ଏହାକୁ ପ୍ରଥମେ ଉଣେଇଶହ ପଚାଶ ଜାନୁଆରୀ ଛବିଶରେ ସରକାରୀ ଭାବେ ଆମ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା আশা করছি ভিডিওটি ভাল লাগি যদি ভিডিওটি ভাল লাগলা লাইক করানু কমেন্ট করতো নিশ্চয় কমেন্ট মাধ্যমে আপনার মতামত দিব